ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 25 ପଇସା, ଡିଜେଲ 30 ପଇସା ବୃଦ୍ଧି। ଆଜି ତେଲ କମ୍ପାନୀମାନେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ 30 ପଇସା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $75 ଟପିବା ଯୋଗୁଁ ଏହି ଦର ବୃଦ୍ଧି ହୋଇଥିବା କୁହାଯାଉଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101.64 ପଇସା ଏବଂ ଡିଜେଲ ଲିଟର ପିଛା 89.87 ବିକ୍ରି ହେଉଛି। ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଯଥାକ୍ରମେ 107.71 ଓ 97.52 ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 102.51 ପହଞ୍ଚି ଯାଇଛି। ସେହିଭଳି ଡିଜେଲ ଦର ଭୁବନେଶ୍ୱରରେ 98 ପହଞ୍ଚିଛି। ତେବେ ଭାଟ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାର ଦରରେ ତାରତମ୍ୟ ପରିଲକ୍ଷିତ ହୋଇଛି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଉଥିବା ନେଇ ହେଉଥିବା ଆଲୋଚନାରେ ବିରାମ ଲଗାଇଛନ୍ତି ନିଜେ କ୍ୟାପ୍ଟେନ୍। ସେ କହିଛନ୍ତି କି ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ିବାକୁ ଯାଉଛନ୍ତି, ହେଲେ ସେ ବିଜେପିରେ ଯୋଗ ଦେଉଥିବା କଥାକୁ ଖଣ୍ଡନ କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କ୍ୟାପ୍ଟେନ୍ କହିଛନ୍ତି କି ଯେଉଁଠି ସ୍ୱାଭିମାନ ଓ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି ସେଠାରେ ସେ ରହିବା ସମ୍ଭବ ନୁହେଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର ଗୋଟିଏ ଦିନ ପରେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କ୍ୟାପ୍ଟେନ୍ କହିଛନ୍ତି ଯେ ସେ ଏବେ କଂଗ୍ରେସରେ ଅଛନ୍ତି, କିନ୍ତୁ ଆଗକୁ କଂଗ୍ରେସରେ ରହିବେ ନାହିଁ। କଂଗ୍ରେସ ତରଫରୁ ତାଙ୍କୁ କରାଯାଇଥିବା ବ୍ୟବହାର ସହିବାର କ୍ଷମତା ତାଙ୍କର ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ହାଇକମାଣ୍ଡ 50 ବର୍ଷ ପରେ ମୋ ସଚ୍ଚୋଟ ପଣିଆକୁ ନେଇ ସନ୍ଦେହ କରିଛନ୍ତି, ଯାହାକି ତାଙ୍କ ପାଇଁ ଘୋର ଅପମାନ ବୋଲି ସେ କହିଛନ୍ତି। କଲେଜ ପିଲାଙ୍କ ନିଆରା ଢଙ୍ଗରେ ରାସ୍ତା ରୋକ, ଇଏ ହେଉଛି କଟକ ଚାନ୍ଦବାଲି ରାସ୍ତା। ଏହାକୁ ଟାୟାର ଜାଳି ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ SN ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି କଟକ ଚାନ୍ଦବାଲି ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଚଳିତ ଲଘୁଚାପ ଜନିତ ବର୍ଷାରେ କଲେଜ ପରିସରରୁ ଜଳ ନିଷ୍କାସନ ହୋଇନପାରିବା ହେତୁ ପାଣି ରହି ଦୁର୍ଗନ୍ଧ ହେବା ସହ ଯାତାୟାତ ରାସ୍ତାଟି ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ପିଲାମାନେ କ୍ଲାସ୍ କରିନପାରି ଆଜି କଟକ ଚାନ୍ଦବାଲି ରାସ୍ତାକୁ ଟାୟାର ଜାଳି ରାସ୍ତାରୋକ କରିବା ସହିତ ପ୍ରଶାସନ ବିରୋଧୀ ନାରାବାଜି ଦେଇଥିଲେ। ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରା, IIC ଉମାକାନ୍ତ ନାୟକ ଅବରୋଧ ସ୍ଥଳରେ ପହଞ୍ଚି ପିଲାମାନଙ୍କ ସହ ଆଲୋଚନା କରିବା ସହ ଏକ ଅସ୍ଥାୟୀ ସମାଧାନ କରି ଜଳ ନିଷ୍କାସନ କରାଇ ଏକ ମାସ ମଧ୍ୟରେ ଡ୍ରେନ୍ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଅବରୋଧ ଉଠିଥିଲା। ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଝାଡ଼ଖଣ୍ଡ ଏବଂ ବିହାର ଉପରେ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଛି। ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ, ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହୋଇଥିବା ବେଳେ ମୟୂରଭଞ୍ଜ, ପୁରୀ, ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା 2ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆଗକୁ October 2 ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12ଟି ଜିଲ୍ଲାରେ ରହିଛନ୍ତି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ। ଏହି 12ଟି ଜିଲ୍ଲାରେ October 2 ପର୍ଯ୍ୟନ୍ତ ଗୋଟିଏ କିମ୍ବା 2ଟି ସ୍ଥାନରେ ହାଲୁକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। October 2 ପରେ October 5 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। 6% ସହ ଦିଲ୍ଲୀ ଭଳି ପଞ୍ଜାବରେ ହେଲ୍ଥ ଗ୍ୟାରେଣ୍ଟି ଅଫର୍ ଦେଲେ କେଜରିୱାଲ। ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ହେଲ୍ଥ ଗ୍ୟାରେଣ୍ଟି ବ୍ୟବସ୍ଥା କରାଯିବ ବୋଲି ଆଜି ଲୁଧିଆନାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଦିଲ୍ଲୀ ମଡେଲକୁ ଆଧାର କରି ଉକ୍ତ ହେଲ୍ଥ ଗ୍ୟାରେଣ୍ଟିରେ ସେ 6ଟି ପ୍ରତିଶ୍ରୁତି ଦେଇଛନ୍ତି। ସାମ୍ବାଦିକମାନଙ୍କୁ କେଜରିୱାଲ କହିଛନ୍ତି, ଚଣ୍ଡୀଗଡ଼ସ୍ଥିତ ପୋଷ୍ଟ ଗ୍ରାଜୁଏଟ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ବ୍ୟତୀତ ବାକି ସମସ୍ତ ସରକାରୀ ଚାଳିତ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରତିଷ୍ଠାନର ଅବସ୍ଥା ଅତି ଦୟନୀୟ ହୋଇଥିବାରୁ ସାଧାରଣ ଜନତା ଘରୋଇ ଡାକ୍ତରଖାନା ଭଳି ବିକଳ୍ପ ଖୋଜିବାକୁ ବାଧ୍ୟ ହେଉଛନ୍ତି ଏବଂ ଉକ୍ତ ଘରୋଇ ଡାକ୍ତରଖାନା ସବୁ ଜନସାଧାରଣଙ୍କଠାରୁ ଲୁଟ୍ କରୁଛନ୍ତି। ଏହାଛଡ଼ା ସରକାରୀ ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକରେ କର୍ମଚାରୀ ଓ ଭିତ୍ତିଭୂମିର ଘୋର ଅଭାବ ପରିଲକ୍ଷିତ ହେଉଛି। ସେଗୁଡ଼ିକ ହେଉଛି ସମସ୍ତଙ୍କ ପାଇଁ ମୁକ୍ତ ଓ ଉନ୍ନତ ସ୍ୱାସ୍ଥ୍ୟସେବା, ମାଗଣାରେ ପରୀକ୍ଷା ଓ ଅସ୍ତ୍ରୋପଚାର ସହ ସମସ୍ତ ଔଷଧ ଦିଆଯିବ, ସମସ୍ତଙ୍କ ପାଇଁ ହେଲ୍ଥ କାର୍ଡ଼, 16,000 ପିଣ୍ଡ ମହିଳା କ୍ଲିନିକ୍ ସ୍ଥାପନ, ଉନ୍ନତ ଧରଣର ନୂତନ ସରକାରୀ ଡାକ୍ତରଖାନା ନିର୍ମାଣ ଓ ପୁରୁଣା ଡାକ୍ତରଖାନାର ନବୀକରଣ, ଏଥିସହିତ ସମସ୍ତ ସଡ଼କ ଦୁର୍ଘଟଣାଗ୍ରସ୍ତ ନିମନ୍ତେ ସରକାରୀ ବା ବେସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱରରେ ମଙ୍ଗଳବାର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ଆୟୋଜିତ କରାଯାଇଥିଲା।
नीलगिरी बिजेडी विधायक प्रार्थी संतोष खटुआ एथेरे पौरोहित्य करथिले। नीलगिरी निर्वाचन मंडलीर बाहनागा ब्लॉक कसबा जयपुर पंचायत बहु कांग्रेस कर्मी दलरे मिसथवा जणापडिछि। बिजेडी जिला सभापति तथा पूर्वतन सांसद रवींद्र कुमार जेना नवागत कर्मी को स्वागत करबा सह उत्तरीय प्रदान करि दलरे मिसैथिले। बिजेडी रे मिसिबा पर कर्मी मानकर मध्यरे प्रबल उत्साह मध्य देखिबाकु मिलथिला। नवीन पटनायक नीति और आदर्श रे अनुप्राणित होई कांग्रेस छाडी बिजेडी रे शामिल होइथिबा कर्मी माने कहिथिले। एही मिश्रण फळरे दलर स्थिति पूर्व अपेक्षा अधिक मजबूत हेबो एवं आगामी त्रिस्तरीय पंचायत निर्वाचन नीलगिरी निर्वाचन मंडल को बहुमात्रा रे सफलता मिलिबो बोली बिजेडी जिला सभापति रवींद्र कुमार जेना आशा व्यक्त करछंती। ब्रह्मपुर केबी लाइन कॉलोनी उच्च प्राथमिक विद्यालय परिसर में पोशाक वितरण उत्सव अनुष्ठित हो जाइछि। वरिष्ठ शिक्षक मलय कुमार महापात्र सभापतित्व में अनुष्ठित एक कार्यक्रम में सहकारी जिला शिक्षा अधिकारी जयसन प्रधान मुख्य अतिथि भाव जोग देता बेले सीआरसीसी परमेश्वर पाणिग्राही समाजसेवी अनिल कुमार चौधरी अतिथि भाव उपस्थित रही। कोविड गाइडलाइन पालन पूर्वक यह पोशाक वितरण उत्सव में कम संख्यक अभिभावक और छात्र छात्री जोग देते। विद्यालय प्रधान शिक्षयित्री भारती प्रधान सभा परिचालना करथिया समय रे विद्यालय परिचालना कमिटर अध्यक्ष कृष्णचंद्र सेठी सदस्य संतोष कुमार पाड़ी पुन्नी पाट बनिता स्वाई प्रमुख सहयोग करते। आफगानिस्तान क्षमतार तालिबान एवं सारा विश्वर देशगुड़िक सहित जोजोग करने को चाहिए ए भारत रही। तालिबान भारत को केवल विमान उड़ाण आरंभ करने को नुहे बर आफगानिस्तान छात्र को छात्रवृत्ति देवार दावी कर। तालिबान भारत सरकार को यह दावी से ही समय करेब भारत सरकार निजे संकेत दे सारी तालिबान सरकार को एक तरबरिया भाव में मान्यता देवेनि। कहुची जे भारत पक्षर तालिबान कौन प्रस्ताव उपर कौन औपचारिक प्रतिक्रिया मिलना। यह पूर्व अफगानिस्तान भारत सहित कूटनैतिक संपर्क एवं विमान चलाचल करने नहीं नवेदन कर सारी। विमान चलाचल आरंभ करने नहीं तालिबान नेता भारत सरकार को चिट्ठी लिखि अनुरोध करते। कलाहांडी जिला केसिंगा ब्लॉक परिसर में जिला जल और परिमल मिशन पक्षर आजादी का अमृत महोत्सव उपलक्षे केसिंगा ब्लॉक ठार एक स्वच्छता रथ केसिंगा ब्लॉक अध्यक्षा सुकांति बेहरा और बीडीओ प्रफुल्ल कुमार अदु सबुज पताका देखाई शुभारंभ करछंती। आजादी का अमृत महोत्सव चलता बेले केसिंगा ब्लॉक रो समस्त कर्मचारी मिलित सहयोग रे झाड़ू धरी ब्लॉक परिसर को सफा सुथरा करथिले। एही स्वच्छता कार्यक्रम सेप्टेम्बर 15 ठारु अक्टोबर 2 पर्यंत चालू रहिबो। ए कार्यक्रम रे स्वच्छ भारत मिशन तरफ़ स्वच्छता रथ प्रत्येक पंचायत को जाई ग्राम को सफा सुथरा रखा सह परिष्कार परिच्छन्न पई सचेतनतार बार्ता प्रदान करिबो। एथरे ब्लॉक उपाध्यक्ष रजनीकांत पोड़ो बीआरसी नमिता प्रधान प्रतिमा साहू एबीडीओ सिद्धेश्वर मेहर कनिष्ठ जंत्री दिलीप पटेल अशोक भोई और समस्त ब्लॉक कर्मचारी सामिल हुई सहयोग करते। आरंभ हो जाइछि माँ तारातारिणी शारदीय पूजा। पवित्र मूलाष्टमी ठारु समस्त शक्तिपीठ से आरंभ हो षोडश पूजा उपचार। गंजाम जिलार प्रसिद्ध शक्तिपीठ माँ तारातारिणी माँ को जलाभिषेक कर माँ शयन को चली जाइए हेले माँ को उत्थापना होतीपाई माँ को 108 सुभाषित जल से स्नान करोना कटक जो बिना भक्त केवल मंदिर सेवायत मान पक्षर एक पटुआर पुण्यतया ऋषिकुल्या नदी पुरुष और महिला मैंने 108 मठिया जल आनी माँ जल लगी आरंभ होती माँ गुप्त नीति।